କଣ ହେଲା କି ମନ ଦୁଃଖରେ ବସିଛ ଯେ? ଛେଳି ଗୁଡାକ ଟିକେ ରୁଗିଣା ହେଇଯାଇଛନ୍ତି ତ ମନଟା ଟିକେ ଭଲ ଲାଗୁନି ଆଉ। ତୁମେ କଣ ଛେଳି ମାନଙ୍କୁ ଟୀକା ବା ଅଲଗା ଔଷଧ ଦେଉନ କି? ଟୀକା କୋଉ ମାସରେ ଦିଆଯାଏ ମୁଁ ତ ଜାଣିନି କି ଅଲଗା ଔଷଧ ବି କିଛି ଦେଇନି। ଛେଳିକୁ ଠିକ ଭାବରେ ଯଦି ଯତ୍ନ ନ ନେବା ତାହେଲେ କେତେକ ସାଧାରଣ ରୋଗ ହୋଇଥାଏ। ତୁମେ ତ କହିଲ ଯେ ଛେଳିକୁ ସାଧାରଣ କେତେ ପ୍ରକାର ରୋଗ ହୋଇଥାଏ, ହେଲେ ମୁଁ କେମିତି ଜାଣିବି କୋଉ କାରଣରୁ ରୋଗ ହୋଇଛି? ସାଧାରଣତଃ ଛେଳିକୁ ଏଣ୍ଟରଟକ୍ସିନ୍ ବା ଆନ୍ତରିକ ବିଷ ରୋଗ ହୁଏ, ଏହା ଏକ ଜୀବାଣୁ ଜନିତ ରୋଗ। ଛେଳି ମେଣ୍ଢା ମାନଙ୍କ ପାଇଁ ମାରାତ୍ମକ ରୋଗ। ଏହାର ଲକ୍ଷଣ ତରଳ ନାଳ ବା ନାଳ ରକ୍ତ ଝାଡ଼ା, ପେଟରେ ପ୍ରବଳ ଯନ୍ତ୍ରଣା ହେତୁ ଜୀବଟି ଛାଟିପିଟି ହୋଇଥାଏ, ଗୋଡ଼ ଟାଙ୍ଗି ହୋଇଯିବା, ଜିଭ କାମୁଡ଼ି ପଡ଼ି ରହିବା ଏହି ରୋଗର ପ୍ରମୁଖ ଲକ୍ଷଣ। ଏହାର କ'ଣ କିଛି ପ୍ରତିକାର ନାହିଁ? ହଁ, ଏହାର ପ୍ରତିକାର ଅଛି। ଏହିପରି ଭାବରେ ଛେଳିକୁ 4-5 ପ୍ରକାର ରୋଗ ହୋଇଥାଏ। ଏମିତି ଗୋଟେ ଇଣ୍ଟରଟକ୍ସିମିଆ ରୋଗ, ସେହିପରି ଗୋଟେ ପିପିଆର୍ ବା ଛେଳି ମଡ଼କ ରୋଗ। ଏହି ରୋଗ ଏକ ମାରାତ୍ମକ ଭୂତାଣୁ ଜନିତ ରୋଗ, ଏହା ଏକ ବାୟୁବାହ୍ୟ ରୋଗ ହୋଇଥିବାରୁ ପଶୁମାନଙ୍କୁ ଶୀଘ୍ର ବ୍ୟାପିଥାଏ। ଏହି ରୋଗରେ ବହୁ ସଂଖ୍ୟାରେ ଛେଳିମାନଙ୍କର ମୃତ୍ୟୁବରଣ ହୋଇଥାଏ। ଏହାର ଲକ୍ଷଣ ହେଲା ହଠାତ୍ ଜ୍ୱର ହେବା, ଦେହରେ ଉତ୍ତାପ ବଢ଼ିଯିବା, ଆଖିରୁ ନାକରୁ ପାଣି ବାହାରିବ, ପାଟିପଟେ ଲାଳ ଗଡ଼େଇବ, ପ୍ରଖର ନିଶ୍ୱାସ ମାରିବ ଏବଂ ବହୁ ସଂଖ୍ୟାରେ ଛେଳି ମୃତ ହେବା ଏହାର ପ୍ରମୁଖ ଲକ୍ଷଣ। କ'ଣ କଲେ ବା କୋଉ ଟୀକା ନେଲେ ଛେଳିମାନଙ୍କୁ ଏହି ରୋଗ ହେବ ନାହିଁ? ଜାନୁଆରୀ ମାସରେ ପ୍ରତିଷେଧକ ଟୀକା ନେବା ନିହାତି ଆବଶ୍ୟକ। 2-3 ରୋଗ ବିଷୟରେ ତ କହିଲି, ଆଉ ଗୋଟିଏ ବସନ୍ତ ରୋଗ, ଏହା ଏକ ଭୂତାଣୁ ଜନିତ ରୋଗ। ଜ୍ୱର ହେବା, 2-8 ଦିନ ମଧ୍ୟରେ ଛେଳିର ଲୋମ ଉପୁଡ଼ିଥିବା ଜାଗାକୁ ଫୁଟକା ହେବା ଅନ୍ୟ ଆଡ଼େ ବ୍ୟାପିଥାଏ, ଆଖି ନାକ ଉଠ ଘା ହେବ, ପୂଜ ବାହାରିବ, ଛେଳିଟି ମରିଯିବ। ସୁସ୍ଥ ଛେଳି ସହିତ ରୁଗଣା ଛେଳି ଏକାଠି ରହିଲେ ବ୍ୟାପିଥାଏ। ହଁ ଅଛି, ପ୍ରତିଷେଧକ ନେବାର ବ୍ୟବସ୍ଥା କରିବା, ଅକ୍ଟୋବର ମାସରେ ଟୀକା ଦେବା। ଏହିପରି ନିମୋନିଆ ମଧ୍ୟ ଏକ ପ୍ରକାର ରୋଗ ହୋଇଥାଏ। ଏହି ରୋଗ ଛେଳିମେଣ୍ଢାମାନଙ୍କୁ ବର୍ଷା ଦିନରେ ସାଧାରଣତଃ ହୋଇଥାଏ। ବର୍ଷାରେ ଓଦା ହେବା ଦ୍ୱାରା ବା ସନ୍ତସନ୍ତିଆ ଘରେ ରହିବା ଦ୍ୱାରା ଏହି ରୋଗ ହୋଇଥାଏ। ଏହାର ଲକ୍ଷଣ ହେଲା, ଏହି ରୋଗ ହେଲେ ଛେଳିମେଣ୍ଢାମାନେ ଖାଇପାରନ୍ତି ନାହିଁ, ଦୁର୍ବଳ ଦେଖାଯାଆନ୍ତି, ନାକରୁ ପାଣି ସିଙ୍ଗାଣି ବାହାରିଥାଏ, ନିଶ୍ୱାସ ପ୍ରଶ୍ୱାସ ନେବାର କଷ୍ଟ ହୋଇଥାଏ, ଶରୀରର ତାପମାତ୍ରା ବୃଦ୍ଧି ପାଇଥାଏ। ଏହାର ପ୍ରତିକାର ଗୁଡ଼ିକ ହେଲା, ବର୍ଷା ଦିନେ ଛେଳିମାନଙ୍କୁ ଓଦା ରଖିବା ନାହିଁ, ଗୁହାଳ ଶୁଖିଲା ରଖିବା, ବର୍ଷା ଦିନ ପୂର୍ବରୁ ଟୀକା ନେବା ଦରକାର। ଏହିପରି ମଧ୍ୟ ଆଉ ଗୋଟିଏ ରୋଗ ଅଛି, ତାହା ହେଲା କୁର୍ମୀ ରୋଗ। ଛେଳି ଓ ମେଣ୍ଢାମାନଙ୍କର କୁର୍ମୀ ରୋଗକୁ 2 ଶ୍ରେଣୀରେ ଅଟେ, ଯଥା ଅନ୍ତଃକୁର୍ମୀ ବାହ୍ୟକୁର୍ମୀ। ଅନ୍ତଃକୁର୍ମୀ ହେଲା ସାଧାରଣତଃ ପ୍ରକାର ଭେଦ, ଏହା ଯକୃତ କୃମି, ପାକସ୍ଥଳୀ କୃମି, ଅଙ୍କଶ କୃମି, ଫିତା କୃମି ଓ କକ୍ସିଡିଓସି ଇତ୍ୟାଦିରେ ବିଭକ୍ତ। ଛେଳି ମେଣ୍ଢା ଦୁର୍ବଳ ହୋଇଯିବା, ଶରୀର ଲୋମ ଝଡ଼ିବା, ତରଳ ଝାଡ଼ା ହେବା, ତଳ ଆମଣିରେ ପାଣି ଜମି ଓଳମ ବାହାରେ, ଖାଦ୍ୟ ଗ୍ରହଣରେ ଅନାଗ୍ରହ ଇତ୍ୟାଦି ଲକ୍ଷଣ ଦେଖାଯାଇଥାଏ। ଏହିପରି କକ୍ସିଡିଓସିସ୍ ମଧ୍ୟ ଏକ ରୋଗ ଅଟେ। କକ୍ସିଡିଓସିସ୍ ରୋଗ ପୁଣି କ'ଣ ମୁଁ ତ ଜାଣିନି? ଦୁର୍ଗନ୍ଧ ଝାଡ଼ା ସହିତ ରକ୍ତ ପଡ଼ିଥାଏ, ଭୋକ ନହେବା, ପଛଗୁଡ଼ ଅଚଳ ପଡ଼ିଯିବା, ଛୁଆମାନେ ଅଧିକ ସଂଖ୍ୟାରେ ରୋଗକ୍ରାନ୍ତ ହୋଇଥାନ୍ତି। ଏହାର ନିରାକରଣ ହେଲା, ଛେଳି ଗୁହାଳକୁ ଶୁଖିଲା ରଖିବା, ପରିଷ୍କାର ରଖିବା, ଠିକ୍ ସମୟରେ ପଶୁ ଡାକ୍ତରଙ୍କ ପରାମର୍ଶରେ କୁର୍ମୀ ଔଷଧ ଦେବା ଓ ଟୀକା ଦେବା। ତ ଆଉ ଗୋଟିଏ ବାହ୍ୟକୁର୍ମୀ ରୋଗ ଅଟେ। ଏହି ବାହ୍ୟକୁର୍ମୀ ହେଲା ଟିଙ୍କଉ ଉକୁଣି। ଏମାନେ ଛେଳିର ଚମଡ଼ାରେ ଏବଂ ସନ୍ଧି ଜାଗାମାନଙ୍କରେ ରହି ଅଣ୍ଡା ଦେଇଥାନ୍ତି ଏବଂ ପରେ ସମଗ୍ର ଶରୀରକୁ ବ୍ୟାପିଥାନ୍ତି। ଏହାର ଲକ୍ଷଣ ହେଲା, ଦେହରୁ ଲୁମ ଉପୁଡ଼ି କୁଣ୍ଡେଇ ହେବା, ରକ୍ତହୀନତା, ଦୁର୍ବଳ ଏବଂ ସମୟ ସମୟରେ ଘା ହେବାର ଦେଖାଯାଇଥାଏ। ଏହାର ନିରାକରଣ ହେଲା, ମାଥାୟଲେନ୍ ଗୁହାଳରେ ସିଞ୍ଚନ କରିବା ଦରକାର।